ଜୟ ଜଗନ୍ନାଥ ଭାଇମାନେ, ଜୟ ଓଡ଼ିଶା। ଇଏ ହେଉଛି ଧାନ ଗଛ, ଆମ ପଦରରେ ନଗା ହେଇଛି। ଦେଖନ୍ତୁ ଭାଇମାନେ, ବର୍ଷା ଦିନ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଗଛ ପତ୍ର, ସବୁ ପ୍ରକାର ଗଛ ଅଛନ୍ତି। ଇଏ ହେଉଛି ଆମ ପଦର ସାରୁ ଗଛ, କେତେ ଲାଗିଛି। ଏପଟେ ଦେଖନ୍ତୁ, କେତେ ଗଛ, ସାରୁ ଗଛ ଲଗା ହେଇଛି। ଇଏ ହେଉଛି ସାରୁ ଗଛ। ଆମେ ସାରୁ ଯେଉଁ ମାର୍କେଟରୁ କିଣିକି ଖାଉଛନ୍ତି। ତାପରେ ଆମେ ଦେଖିବା ଆମ୍ବିଳି ଗଛ। ଇଏ ହେଉଛି ଆମ୍ବିଳି ଗଛ। ଏ ହେଉଛି ଆମ୍ବିଳି ଗଛ। ଦେଖନ୍ତୁ ଭାଇମାନେ, ଏ ହେଉଛି ଆମ୍ବିଳି ଗଛ। ଆମ୍ବିଳି ପତ୍ରକୁ ଆମେ କାଞ୍ଜି କରି ଖାଆନ୍ତି। ଏମିତି ପୁରା ଲାଗିଛି, ବହୁତ ସାରା ଲାଗିଛି ଆମ୍ବିଳି ଗଛ। ଆମ୍ବିଳି ଶାଗ କାଞ୍ଜି କରି ଖାଇଲେ ଦେହକୁ ଭଲ, ଆମକୁ ପୁରା ନ୍ୟାଚୁରାଲ୍ ଏନର୍ଜି ମିଳିବ। ତାପରେ ଆମର ଦେଖନ୍ତୁ, ଇଏ ହେଉଛି ଜହ୍ନି ଗଛ। ଜହ୍ନି ଗଛ ବି ଲଗା ହେଇଛି ଆମର। ବିଭିନ୍ନ ଜହ୍ନି ଫଳୁଛି। କିନ୍ତୁ ଭାଇମାନେ, ସବୁବେଳେ ହନୁ ଆସିବାରୁ ଗୋଟେ ବି ଜିନିଷ, ଗୋଟେ ପରିବା ରହୁନାହିଁ। ସବୁ ହନୁମାନେ ଆସିକିରି ଖାଇ ଦେଉଛନ୍ତି। ହନୁ ଅଡ଼େଇ ଅଡ଼େଇ ଏକା ବହୁତ ଅସୁବିଧା। ଆମ ଓଡ଼ିଶାରେ ହନୁମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଛି କରୁନି। ହନୁମାନଙ୍କୁ ଅଟକେଇବାଟା ବହୁତ ମୁସ୍କିଲ ହେଉଛି। କେଉଁ ମୁହୂର୍ତ୍ତରେ ବି ଆସୁଛନ୍ତି, ଆସିକିରି ସବୁ ପନିପରିବା ଫସଲ ନଷ୍ଟ କରୁଛନ୍ତି। ଗଛପତ୍ର ସବୁ ନଷ୍ଟ କରିଦେଉଛନ୍ତି। କିଛି ବି ଲାଭ ହେଉନାହିଁ, ସବୁ ଲସ୍ ହେଉଛି। ଯେତେ ପରିଶ୍ରମ କରି ଲଗେଇବ, କିନ୍ତୁ ତାର କିଛି ମୂଲ୍ୟ ନାହିଁ। ସବୁ ନଷ୍ଟ ହେଇଯିବ। ହନୁମାନ ଆସିକି ଦଳା ଚକଟା କରି ଖାଇକିରି ଛିଡ଼େଇ ଦେବେ। ପତ୍ର ସହକରା ସବୁ ଖାଇ ଦେଉଛନ୍ତି। ତେଣୁକରି କିଛି ବି ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁ ପର୍ଯ୍ୟନ୍ତ ହନୁମାନଙ୍କୁ କଣ୍ଟ୍ରୋଲ ନ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେ ପର୍ଯ୍ୟନ୍ତ କୌଣସି ଫସଲ ଓଡ଼ିଶାରେ କିଛି ଡେଭଲପ୍ ହେବ ନାହିଁ। କେତେ ଜଗିବ ଏମିତିରେ? କେତେ ହନୁ ଉଡ଼େଇବ? ପୁଣି ଉଡ଼େଇକିରି ଗଲା ପରେ ପୁଣି ହନୁ ଆସୁଛନ୍ତି। ଆସିକି ଯାହା ବି ଫସଲ ସବୁ ଖାଇକି ନଷ୍ଟ କରୁଛନ୍ତି। ଭାଇ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବି ନୁହଁ। ଓଡ଼ିଶାରେ କୌଣସି ଚାଷ କିଛି ହେଉନି, ଯେହେତୁ ପନିପରିବା ସବୁ ରେଟ୍ ହେଉଛି। ବାହାରୁ ପନିପରିବା ଆସୁଛି, ସେଥିପାଇଁ ଓଡ଼ିଶାରେ ପନିପରିବା ବେଶୀ ରେଟ୍। ଯେହେତୁ ଓଡ଼ିଶାରେ ଚାଷ ହେଇପାରୁନି ଠିକ୍ରେ, ଲୋକ ବାହାର ରାଜ୍ୟକୁ ଅପେକ୍ଷା କରୁଛନ୍ତି ପନିପରିବା ପାଇଁ। ତେଣୁକରି ଆମ ଓଡ଼ିଶାରେ ଅଧିକ ରେଟ୍ ପନିପରିବା। ଟିକେ ଭାଇମାନେ ଦେଖନ୍ତୁ, କେତେ ଆମ୍ବିଳି ଗଛ ଲାଗିଛି ଆମର ଏଠି। ଆମ୍ବିଳି ଗଛ, ଇଏ ହେଉଛି ଆମ୍ବିଳି ଗଛ। ଆମ୍ବିଳି ପତ୍ର, ଆକୁ ଆମେ କାଞ୍ଜି କରି ଖାଆନ୍ତି। କାଞ୍ଜି କରି ଖାଇଲେ ଭଲ ଦେହକୁ। ମୁଁ ଗୋଟେ ସାରୁ ଗଛ ଚକୁଡ଼ି ଦେଲି, ତାକୁ ଉଠେଇକିରି ସିଧା କରିବାକୁ ପଡ଼ିଲା। ଭାଇମାନେ, ଏ ଗଛଟା କି ଗଛ କହିପାରିବେ? ଏ ଗଛଟା ଦେଖନ୍ତୁ, ଆପଣଙ୍କୁ ମୁଁ ତଳୁ ଦେଖାଉଛି, ତଳୁ। ଏ ଗଛଟା, ଏଇଟା କି ଗଛ ଜାଣିଛନ୍ତି? ଏଇଟା ହେଉଛି ଆମର ଇଏ ଗଛ। କି ଆଳୁ କହୁଛନ୍ତି ଏଇଟା ଗୋଟେ, ମୋର ମନେ ପଡ଼ୁନି। ଏଇଟା ଗୋଟେ କି ଆଳୁ, ଗୋଟେ ଧଳା ଟାଇପ୍ର ଆଳୁ, ଆଳୁ ଗଛଟା। ଏଇଟା ପାଳଙ୍ଗ, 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 ପାଳଙ୍ଗ ଆଳୁ କହୁଛନ୍ତି ନା କ'ଣ ଗୋଟେ ଆଳୁଟାକୁ? ପାଳଙ୍ଗ ଆଳୁ କହୁଛନ୍ତି ଏଇଟାକୁ। ଆର ଗଛଟା ଦେଖନ୍ତୁ, ଇଏ ବର୍ଷା ଦିନେ ଭଲ ହୁଅ। ତାକୁ ପାଣି ସଫିସିଏଣ୍ଟ ଦରକାର। ଏ ଗଛଟି କେତେ ସାରା ଲାଗିଛି, ଆଉ ଏତିକି ଲଗା ହେଇଛି ପୁରା ପାଳଙ୍ଗ ଶାଗ ଗଛ। ତାପରେ ଏମିତି ବହୁତ ସାରା ଲାଗିଛି ଜାମି ଗଛ। ଇଏ ହେଉଛି ଆମ ପଦର। ମୁଁ ସବୁ ଗଛର ଭିଡ଼ିଓ ସେପାରେଟ୍ ସେପାରେଟ୍ କରି ପକେଇବି। ଏବେ ବର୍ତ୍ତମାନ ଏମିତି ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମ ପଦର ଜାମି ଗଛ ଲାଗିଛି, ଛୋଟ ଜାମି ଗଛ। ଇଏ ବଡ଼ ହେବ, ବଡ଼ ହେଲେ ଫଳ ଆସିବ। ସେଠି ଗୋଟେ କରୁଣା ଗଛ ଗୋଟେ ଲାଗିଛି। ଏମିତି ସବୁ ଲାଗିଛି। ଧୀରେ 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 ବଡ଼ ହେବ। ତାପରେ ଆମର ନଡ଼ିଆ ଗଛ ବି ଲଗା ହେଇଛି ଆମ ପଦରରେ। ଦେଖୁନାହାନ୍ତି, ଗୋଟେ ଗଛ ଲଗା ହେଇଛି, ଦୁଇଟା ଲଗା ହେଇଥିଲା, ଗୋଟେ ମରିଗଲା। ଏମିତି ସବୁ ଲଗା ହେଇଛି। ଏଇଟା ହେଉଛି ଆମ ପଦର। ସେପଟେ ଘର ଅଛି। ଏ ଗାଁ ହେଉଛି ଝୋଲରି। ଝୋଲ, ଆମ ଗାଁ ନାଁ ହେଉଛି ଝୋଲରି। ଝୋଲରି, ଗଞ୍ଜାମ, ଓଡ଼ିଶା। ବହୁତ ପ୍ରକାର ଚାଷ। ଆପଣଙ୍କୁ ଅଲଗା ଭିଡ଼ିଓ କରି ଦେଖେଇବି ସବୁ ପ୍ରକାର ଗଛର ଆମର କ'ଣ କ'ଣ ଲାଗିଛି ଆମ ପଦରରେ। ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ଗ୍ରୋଥ୍ କରନ୍ତୁ। ଭାଇମାନେ, ମତାମତ ଆପଣଙ୍କର ଜଣାନ୍ତୁ, କେମିତି କ'ଣ ମୋ ଭିଡ଼ିଓ ଲାଗୁଛି ଆପଣଙ୍କୁ। ଭେଣ୍ଡି ଗଛ ବି ଲାଗିଛି ଆମର। ହନୁମାନ ଦେଖନ୍ତୁ, ଭାଙ୍ଗିକିରି କେମିତି ଡଙ୍କ କରି ରଖିଛନ୍ତି। ଡଙ୍କ ଯାକ ଯେହେତୁ ଗଛ ଗ୍ରୋଥ୍ କରିପାରୁନି, ଭାଙ୍ଗିକି ସବୁ ନଷ୍ଟ କରିଦେଉଛନ୍ତି। କେତେ ନଗେଇଲେ ବି କେଉଁଠୁ କେତେ ନଗେଇଲେ ବି ହେଉନି, ସବୁ ଡାଳ ଭାଙ୍ଗି ଦେଉଛନ୍ତି, ଖାଇ ଦେଉଛନ୍ତି। ଆଗାମୀ ଭିଡ଼ିଓରେ ଆପଣଙ୍କୁ ଅଲଗା ଭିଡ଼ିଓ ଦେଖେଇବି, ଅଲଗା ସବୁ କ'ଣ କ'ଣ ଲାଗିଛି। ମୁଁ ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।